ଅପରଚ୍ୟୁନିଟି ପ୍ଲେୟର୍ସମାନଙ୍କ ପାଇଁ, କାହିଁକି ସାଧାରଣତଃ ଆମେମାନେ ପଢ଼ିବାକୁ ସେତେ ଟାଇମ୍ ପାଇନଥାଉ କାରଣ ଡ୍ୟୁ ଟୁ ଆମର ସେଡ୍ୟୁଲ୍ ଯୋଗୁଁ। ବଟ୍ ଯେମିତି ଶୁଣିବାକୁ ଆସୁଛି ଯେ ଇଣ୍ଡିଆର କ୍ୟାପିଟାଲ ସ୍ପୋର୍ଟସ୍ କ୍ୟାପିଟାଲ ଭୁବନେଶ୍ୱରକୁ କରାଯିବ, ତ ଏଥିପାଇଁ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟରେ ଯଦି ସ୍ପୋର୍ଟସ୍ ପର୍ସନ୍ ମାନେ ଇନଭଲ୍ଭ ରହିବେ ବହୁତ ବଢ଼ିଆ। ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ ଭାବିଛି, ଏଥିରେ ଆମକୁ ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟ ରହିଛି ଫାଇନାନ୍ସିଆଲି ବି। ଆମକୁ 10% ଓନ୍ଲି ପେମେଣ୍ଟ ଦେବାକୁ ପଡ଼ୁଛି, 10% ପେମେଣ୍ଟରେ ଗୋଟେ ଏଜୁକେସନ୍ ଆଣ୍ଡ ଗୋଟେ ପ୍ରଫେସନାଲ୍ ସାର୍ଟିଫିକେଟ୍ ମିଳିବ ଆମମାନଙ୍କୁ। ଆଉ ସବୁଠୁ ବଡ଼ ଏଥିରେ ଜିନିଷ ଅଛି ଏଗାର ସ୍ପୋର୍ଟସ୍ ଷ୍ଟ୍ରାଟେଜିରେ ପର୍ସନାଲିଟି ଡେଭଲପମେଣ୍ଟ ଯେଉଁଟାକି ସ୍ପୋର୍ଟସ୍ ପର୍ସନ୍ ଭିତରେ ନିହାତି ରହିବ କଥା, ମ୍ୟାନେଜମେଣ୍ଟ ଆଣ୍ଡ ଯେମିତି କହିବାକୁ ଯିବି ଡାଇରେକ୍ଟର ସ୍ପୋର୍ଟସ୍ ବିଦ୍ୟାଳୟ ସାର୍ ହୁଅନ୍ତୁ କି ଦିଲ୍ଲୀପ ଟୁପି ସାର୍ ହୁଅନ୍ତୁ, ଆଜି ଏଠି ପ୍ରେଜେଣ୍ଟ ରହିକି ଆମକୁ ଯେଉଁ ଏନକରେଜ୍ କଲେ ଆଣ୍ଡ ଓଡ଼ିଶାର ୱାନ୍ ବାଇ ୱାନ୍ ଯେଉଁ ଷ୍ଟେପ୍ ସ୍ପୋର୍ଟସ୍ ଆଡ଼କୁ ମାରି ଚାଲିଛି, ତ ଗ୍ରେଟ୍ ଟୁଡେ ମୁଁ ପ୍ରାଉଡ଼ଲି କହିପାରିବି ଆଇ ଏମ୍ ଏ ସ୍ପୋର୍ଟସ୍ ପର୍ସନ୍ ବିଲଙ୍ଗସ୍ ଟୁ ଓଡ଼ିଶା। କ'ଣ କହିବେ, 3 ମାସର କୋର୍ସ ଏହାଦ୍ୱାରା କ'ଣ ଯେଉଁ ଶିକ୍ଷା ଗ୍ରହଣ କରିବା କଥା ସେଇଟା ହେଇପାରିବ? ନିଶ୍ଚିତ, ଏଇଟା ଗୋଟେ ଇନିସିଆଲି ଏକ ଷ୍ଟାର୍ଟ କରାଯାଇଛି, ଯେମିତିକି କୁହାଗଲା 2 ବର୍ଷ ଭିତରେ ଏଇଟାକୁ ଡିଗ୍ରୀ କୋର୍ସ କରିଦିଆଯିବ। ଯେହେତୁ ଆମେ ଫାର୍ଷ୍ଟ ବ୍ୟାଚ୍ ଅଛୁ, 3 ମାସର ଡେଭଲପମେଣ୍ଟରେ ଜଣାପଡ଼ିବ 3 ମନ୍ଥସରେ ଯେ ଏଇଟା କେତେ ୱାର୍କଫୁଲ୍ ହୋଇପାରୁଛି। ଆଉ ମୁଁ କ୍ରସ୍ ଫିଙ୍ଗର କରିବି ଯେ ଆମେମାନେ ନିଶ୍ଚିନ୍ତ କିଛି ଭଲ ପରଫର୍ମାନ୍ସ ଦେବୁ, ଏଇଟା ଡିଗ୍ରୀ କୋର୍ସ ହୋଇଯାଉ ଯେଉଁଥିରେ କି ଅଲ୍ ସ୍ପୋର୍ଟସ୍ ପର୍ସନ୍ ଏଇଥିରେ ଆଡ଼ମିସନ୍ କରିକି ନିଜର ବ୍ରାଇଟ୍ ଫ୍ୟୁଚର୍ କରିପାରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।